ଶୁଭ ସକାଳ। ଆଗରୁ ଆମେ ଖାଦ୍ୟ ଅଭାବ ଜନିତ ରୋଗ ବିଷୟରେ ପଢ଼ିଥିଲେ। ଦେଖ, ଶ୍ଵେତସାର ଅଭାବରେ ମାରାସ୍ମସ୍, ଧାତୁସାର ଅଭାବରେ ରକ୍ତହୀନତା, ଅସ୍ଥିବଙ୍କା, ଗଳଗଣ୍ଡ ରୋଗ ହୋଇଥାଏ। ପୁଷ୍ଟିସାର ଅଭାବରେ କ୍ୱାସିଓକର, ଭିଟାମିନ୍ ଡି ଅଭାବରେ ରିକେଟ୍ସ ଛୋଟ ପିଲାମାନଙ୍କ ପାଇଁ ଏବଂ ଅଷ୍ଟ୍ରିଓମାଲେସିଆ ଲୋକମାନଙ୍କ ପାଇଁ ହୋଇଥାଏ, ହେଲା। ଆଉ ଆଜି ଆମେ ସଂକ୍ରାମକ ରୋଗ ବିଷୟରେ ପଢ଼ିବା। ସଂକ୍ରାମକ ରୋଗ। ଦେଖ, ସଂକ୍ରାମକ ରୋଗ କଣ? କେତେ ଗୁଡ଼ିଏ ରୋଗ ଅଛି, ଜଣେ ସୁସ୍ଥ ବ୍ୟକ୍ତିକୁ ସ୍ପର୍ଶ, ବାୟୁ, ଜଳ, ଖାଦ୍ୟ, କୀଟପତଙ୍ଗ ଦ୍ୱାରା ଆକ୍ରାନ୍ତ ହୋଇଥାଏ। ଏହି ସବୁ ରୋଗ ଗୁଡ଼ିକୁ ଆମେ ସଂକ୍ରାମକ ରୋଗ କୁହାଯାଏ। ସଂକ୍ରାମକ ରୋଗ ବ୍ୟାପେ କିପରି? ଦେଖ, ସଂକ୍ରାମକ ରୋଗ କେତେକ ମାଧ୍ୟମ ଦ୍ୱାରା ଅସୁସ୍ଥ ବ୍ୟକ୍ତି ଠାରୁ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ କରିଥାଏ। ମାଧ୍ୟମ ଗୁଡ଼ିକ ହେଲା ଆମର ପ୍ରତ୍ୟକ୍ଷ ସଂସ୍ପର୍ଶ। ଜଣକୁ ଜଣେ ଆମେ ଯଦି ହଠାତ୍ ମିଶିବା, ସ୍ପର୍ଶ କରିବା, ସେଥି ମଧ୍ୟ ସଂକ୍ରାମକ ରୋଗ ହୋଇଥାଏ। ବାୟୁ ଦ୍ୱାରା ହୋଇଥାଏ, ଜଳ ଦ୍ୱାରା ହୋଇଥାଏ, ଖାଦ୍ୟ ଦ୍ୱାରା ହୋଇଥାଏ, ଇତ୍ୟାଦି ଦ୍ୱାରା ଆମର ସଂକ୍ରାମକ ରୋଗ ହୋଇଥାଏ। ଆଜି ଆମେ ଏଇ ବାୟୁ ମାଧ୍ୟମରେ କେଉଁ କେଉଁ ରୋଗ ବ୍ୟାପେ, ସେ ବିଷୟରେ ପଢିବା, ବୁଝିଲେ। ଏଇ ରୋଗର ଜୀବାଣୁ ଓ ଭୂତାଣୁ ରୋଗାକ୍ରାନ୍ତ ବ୍ୟକ୍ତି ଠାରୁ କାଶ, ଛିଙ୍କ ଓ କଫ ଇତ୍ୟାଦି ଦ୍ୱାରା ବାୟୁମଣ୍ଡଳକୁ ଆଉ ଅନ୍ୟ ଜଣଙ୍କ ଦ୍ୱାରା ବ୍ୟାପିଥାଏ। ତାପରେ ଜଣେ ସୁସ୍ଥ ରୋଗର ଶରୀରକୁ ପ୍ରବେଶ କରି ତାକୁ ରୋଗକୁ ଆକ୍ରାନ୍ତ କରିଥାଏ। ଦେଖ, କେଉଁ କେଉଁ ରୋଗ ଆମର ବାୟୁ ମାଧ୍ୟମରେ ବ୍ୟାପେ? ଗୋଟେ ହଉଛି ଆମର, ଦେଖ ପିଲାମାନେ, ଆମେ ଚିତ୍ର ମାଧ୍ୟମରେ ଦର୍ଶାଉଛି, ଆମର ଯକ୍ଷ୍ମା ଦ୍ୱାରା, ବସନ୍ତ, ହାଡ଼ଫୁଟି, ଆଖି ଦ୍ୱାରା, ମିଳିମିଳା, ଗାଲୁଆ ଇତ୍ୟାଦି ଆମର ବାୟୁ ଦ୍ୱାରା ହୋଇଥାଏ। ଏଇଗୁଡ଼ିକୁ ବାୟୁ ସହିତ ବାୟୁବାହିତ ରୋଗ ମଧ୍ୟ କୁହାଯାଏ। ଦେଖ, ଏଇ ଚିତ୍ର ଗୁଡ଼ିକ ଦେଖ, ବୁଝିଲେ। ଏଇ ଗୋଟେ ଚିତ୍ର ଗୋଟେ ଦେଖ, ଏଇ ଚିତ୍ରଟି ଦେଖ। ଏଇଟା ବିଭିନ୍ନ ପ୍ରକାର ଆମର ଗୁଡ଼ାଏ ରୋଗ ହୋଇଥାଏ। ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ଦେଖିଲ, ଏଇଗୁଡ଼ିକୁ ଆମେ ବାୟୁବାହିତ ରୋଗ ମଧ୍ୟ କୁହାଯାଏ। ସହଜରେ ଆମେ ଏଇ ରୋଗ ଗୁଡ଼ିକୁ ମନେ ରଖିବା ପାଇଁ ଗୋଟେ କହୁଛି, ଶୁଣ। ସହଜରେ ଆମେ କିପରି ଏଇ ରୋଗକୁ ମନେ ରଖିପାରିବା? ବକା ହାଡ଼ିଆ, ବକା ହାଡ଼ିଆ ଜମି ଲଗା। ଆମେ ଏଇ ରୋଗକୁ ମନେ ରଖିବା ପାଇଁ ମୁଁ ଗୋଟେ ସହଜ ଉପାୟ ଦେଲି, ବକା ହାଡ଼ିଆ ଜମି ଲଗା। ଆଚ୍ଛା, ଦେଖ, ଲେଖିଛି ନା, ବକା ହାଡ଼ିଆ ଜମି ଲଗା। ଦେଖ, ବରେ ବସନ୍ତ, କା କାଶ, ହା ହାଡ଼ଫୁଟି, ଡି ଡିପଥେରିଆ, ଆ ଆଖିଧରା, ଜ ଯକ୍ଷ୍ମା, ମି ମିଳିମିଳା, ଲ ଲହରା କାଶ, ଗା ଗାଲୁଆ। ଏଇ ହିସାବରେ ଆମେ ସେ ରୋଗ ଗୁଡ଼ିକୁ ସହଜରେ ମନେ ରଖିପାରିବା। ତାପରେ ଦେଖ ପିଲାମାନେ, ଏଇ ଚିତ୍ରଟାକୁ ଦେଖ। ଏଇ ଚିତ୍ର କଣ ଦେଖିପାରୁଛ? ଜଣେ ରୋଗାକ୍ରାନ୍ତ ବ୍ୟକ୍ତି କାଶି କାଶି ବାନ୍ତି କରୁଛି। ରୋଗାକ୍ରାନ୍ତ ବ୍ୟକ୍ତିଟା କାଶି କାଶି ବାନ୍ତି କରୁଛି। ତାଙ୍କ ପାଖରେ ପିଲାଟା ଖେଳୁଛି। ହଁ, ସେ ପିଲାଟି ଖେଳନ ଧରୁଛି। ତେଣୁ ପିଲାଟି ଦ୍ୱାରା ଆମେ ବାୟୁବାହିତ ରୋଗ ଏଠି ହେଇପାରିବ। ତେଣୁ ପିଲାଟି ବାୟୁ ଦ୍ୱାରା ସେଇ ରୋଗରେ ସଂକ୍ରମିତ ବ୍ୟକ୍ତି ଠାରୁ ହେବାର ସମ୍ଭାବନା ଥାଏ। ଏହାର ରୋଗଟି ଏ ପିଲା ପାଖକୁ ମଧ୍ୟ ଆସିପାରିବ। ତେଣୁ ଆମେ ଏଥିପ୍ରତି ଦୃଷ୍ଟି ଦେବା। ତେଣୁକରି ମୋର ଆଜି ଏତିକି ହେଲା। ଆମେ ବାୟୁବାହିତ ବିଷୟରେ ଜାଣିଲେ, ସଂକ୍ରାମକ ରୋଗ କିପରି ଠାରୁ ଆମେ ଦୂରେଇ ରହିବା ସେଥିପ୍ରତି ଦୃଷ୍ଟି ଦେବା। ହେଲା, ଧନ୍ୟବାଦ।